ତିନିଦିନିଆ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କ୍ୟାମ୍ପରି ବାଲେଶ୍ୱର ପବ୍ଲିକ୍ ହାଇସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କଲର୍ ପାର୍ଟିମାନଙ୍କ ଦ୍ୱାରା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ପତାକା ଉତ୍ତୋଳନ କରାଯିବା ସହ ପ୍ରାର୍ଥନା ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ଲର୍ଡ ଏବଂ ଲେଡି ବେଡେନ୍ ପାୱେଲଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କ୍ୟାମ୍ପରିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପବ୍ଲିକ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କ୍ୟାମ୍ପରିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସବୁଠାରୁ ବଡ଼ ଜିନିଷ ହେଉଛି ଗାଇଡ୍ କୁହନ୍ତୁ ବା ରେଡ୍କ୍ରସ୍ କୁହନ୍ତୁ ସ୍କାଉଟ୍ କୁହନ୍ତୁ, ସବୁଥିରେ ଗୋଟାଏ ଜିନିଷ ଆମେ ଲକ୍ଷ୍ୟ କରୁ, ଅନ୍ୟମାନଙ୍କର ସେବା କରିବା ଏବଂ ବହୁତ ତାକୁ ଅଧିକ ଜିନିଷ ଏଇଠି ହେଉଛି ସେବା ପାଇଁ ନିଜେ ପ୍ରସ୍ତୁତ ରହିବା। ବି ପ୍ରିପେୟାର୍ ଫାର୍ଷ୍ଟ ମୋଟୋ ହେଉଛି ବି ପ୍ରିପେୟାର୍, ଆମେ ସବୁବେଳେ ପ୍ରସ୍ତୁତ ରହିବା। କ'ଣ ପାଇଁ ପ୍ରସ୍ତୁତ ରହିବା? ଅନ୍ୟମାନଙ୍କୁ ସେବା ଦେବା ପାଇଁ ପ୍ରସ୍ତୁତ ରହିବା। ସେବା ଏହି ସମସ୍ତଙ୍କ ପାଇଁ ମୂଳଦୁଆ ସୃଷ୍ଟି କରେ, ସମସ୍ତଙ୍କ ମନରେ ଗୋଟେ ଭାବନା ଦିଏ ଏବଂ ସମସ୍ତଙ୍କ ମନରେ ଗୋଟେ କରୁଣା ଜାତ କରାଏ। ଏଇଆ ଯେ ଯାହା ଆବଶ୍ୟକ ଯେତେବେଳେ ଯେଉଁଠି ପଡ଼ୁଛି ଆମେ ସ୍ୱର୍ଗୀୟ ମନୋଭାବ ନେଇ ଜଣଙ୍କର ସେବା ଜଣଙ୍କୁ ସେବା ପ୍ରଦାନ କରିବା। ଏଇଠି ସ୍ୱର୍ଗୀୟ ମନୋଭାବ ମୁଁ ଏଇଠି ଏଇଥିପାଇଁ କହିଲି, ଅନ୍ୟମାନଙ୍କର ଡିଜାୟର ଅନେକ ହୋଇପାରେ, ଇଚ୍ଛା ଅନେକ ହୋଇପାରେ, କାମନା ଅନେକ ହୋଇପାରେ, କିନ୍ତୁ ଆମେ ସାମାଜିକ ସ୍ତରରେ ସ୍ୱୀକୃତି ପାଉଥିବା ପ୍ରୋସେସ୍ରେ ବା ପ୍ରଣାଳୀରେ ଆମେ ଜଣଙ୍କୁ ସେବା ପ୍ରଦାନ କରିବା, ସେଇଟା ହେଉଛି ଗାଇଡ୍ସର ମୋଟୋ, ସ୍କାଉଟ୍ସର ମୋଟୋ ଏବଂ ସର୍ବୋପରି ଆମେ ଯାହା ଆଗରୁ ଜାଣିଛେ ଜୁନିୟର ରେଡ୍କ୍ରସ୍ର ମଧ୍ୟ ସେ ମୋଟୋ। ତେବେ ସେ ମୋଟୋକୁ ଆମେ ସମ୍ମାନ ଜଣାଇ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠି ମୁଁ ଗୋଟାଏ ଜିନିଷ କହିବି, ଯେଉଁ ପିଲାମାନେ ବସିଛନ୍ତି ବହୁତ ସୁପରିଚୟ କରିଛନ୍ତି, ଆଉ ଗାଇଡ୍ କ୍ୟାପ୍ଟେନ୍ ଏବଂ ସ୍କାଉଟ୍ ମାଷ୍ଟର୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ସୁପରିଚିତ କରି ରଖିଛନ୍ତି। ତେବେ ନୂଆ ଗୋଟେ ଜିନିଷ ମୁଁ ଆଜି ଭାବୁଥିଲି ସେମାନଙ୍କ ସାମ୍ନାକୁ ଆଣିବି, ସେଇଟା ହେଉଛି ଛୋଟ ଜିନିଷ ସମୟ ବ୍ୟାଙ୍କ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନ୍ୟାଗିରି, ଧରଣୀଧର ପାତ୍ର, ଜିଲ୍ଲା ଗାଇଡ୍ସ ସୁମତି ମଣ୍ଡଳ ଯୋଗଦେଇ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କ୍ୟାମ୍ପରିର ବିଭିନ୍ନ ଦିଗ ଯଥା ସେବା ପ୍ରଦାନ, ଲିଡରସିପ୍ ସହ ଭଲ ମଣିଷ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କାଇଣ୍ଡ ହେବେ, ଯେଉଁଟା ସୁମତିଜୀ କହୁଥିଲେ ଯେ ହେଲ୍ପିଂ ଆଟିଚ୍ୟୁଡ଼ ତାଙ୍କ ଭିତରେ ରହିବ, କାଇଣ୍ଡ ହାର୍ଟେଡ଼ ହେବେ, ସମସ୍ତଙ୍କୁ ହେଲ୍ପ କରିବେ। ତ ସେ ବାବଦରେ ମୁଁ ଯେଉଁ ଗୋଟେ କ୍ୱାଲିଟି ବିଷୟରେ କହିବାକୁ ଯାଉଛି, ଯେଉଁଟା ଆପଣମାନଙ୍କର ଲିଡରସିପ୍ କ୍ୱାଲିଟି କ୍ୱାଲିଟି ଯେ ଯେତେବେଳେ ଆମେ କୌଣସି ଜିନିଷ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବେ ଆମେ ନିଜ ଭିତରେ ଆଗେ ପରିବର୍ତ୍ତନ କରିବା ପାଇଁ ଚାହିଁବୁ। କାରଣ ଆମେ ଯଦି ଲିଡର ହେବା ପାଇଁ ଚାହୁଁଛୁ ତ ଆମର ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବାକୁ ହେଲେ କି ଆମକୁ ଜଣେ ଅନୁକରଣ କରିବାକୁ ହେଲେ, ଆମ କଥା ମାନିବାକୁ ହେଲେ, ପ୍ରଥମେ ସେଇ କଥାଟାକୁ ଆମକୁ ନିଜ ଉପରେ ପ୍ରୟୋଗ କରିବାକୁ ପଡ଼ିବ। ଯୋଉଟା ଆମର ମହାତ୍ମା ଗାନ୍ଧୀ କହିଛନ୍ତି, ଜାତିର ଜନକ ପିତା ଆମର ମହାତ୍ମା ଗାନ୍ଧୀ କହିଛନ୍ତି ଯେ ବି ଦ ଚେଞ୍ଜ ୟୋରସେଲ୍ଫ, ମାନେ ଆଗେ ନିଜକୁ ଚେଞ୍ଜ କରନ୍ତୁ, ଯୋଉଟା କି ଆପଣ ପୃଥିବୀରେ ଯେଉଁ ଚେଞ୍ଜଟା ଦେଖିବା ପାଇଁ ଚାହୁଁଛନ୍ତି ଆଗେ ନିଜ ପାଖରେ ସେଇ ପରିବର୍ତ୍ତନଟା କରନ୍ତୁ। ଯେମିତି ଚାରିଟି କହନ୍ତି, ଚାରିଟି ବିଗିନ୍ସ ଆଟ୍ ହୋମ୍, ଯଦି କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଆଗେ ପ୍ରଥମେ ନିଜ ଘରୁ ସେଇ କାମଟାକୁ ଆରମ୍ଭ କରନ୍ତୁ। ସେକେଣ୍ଡ କଥା, ଯେଉଁ ବୁକ୍ଟା ଦିଆ ହେଇଥିଲା ସେଥିରେ ଗୋଟେ ଲ ଲେଖା ହେଇଥିଲା ଯେ ସ୍କାଉଟ୍ ଗାଇଡ୍ ମଷ୍ଟ ବି ପିଓର ଇନ୍ ହିଜ୍ ଥଟ୍ ଆଣ୍ଡ ଡିଡ୍ସ, ମାନେ ଆପଣଙ୍କର ଯେଉଁମାନେ ସ୍କାଉଟ୍ ବା ଗାଇଡ୍ ଅଛନ୍ତି ସେମାନେ ତାଙ୍କର କଥା କାର୍ଯ୍ୟ କର୍ମ ସବୁଥିରେ ପିଓର ଥଟ୍ ରଖିବା କଥା, ସେ ଚିନ୍ତା ବି ପିଓର କରିବେ, କାମଟା ବି ସେଇ ୱେରେ କରିବେ। ସ୍କାର୍ଫ ପକେଇବା ପାଇଁ ଯୋଗ୍ୟତା ଅନେକ ସମୟରେ ପବିତ୍ରତମ ସ୍କାର୍ଫ ହୋଇଯାଏ, ଅତ୍ୟନ୍ତ ପାୟସନେସ୍ ରହିବା ଦରକାର ତାକୁ ପିନ୍ଧିବା ପାଇଁ। ଦ୍ୱିତୀୟ କଥା ହେଲା ଯେଉଁ ପୋଷାକ କଥା ଅଛି, କୋଡ୍ ତୁମକୁ ଦିଆହେଇଛି, ଆମେ ଘନ ନୀଳ ସେ କଲର୍। ପିଲାମାନେ ଦୁଇଟା କଥା ଆମେ ଦେଖିବା, ଜଳର ରଙ୍ଗ ହେଉଛି ନୀଳ,
ଜୀବନର ପ୍ରତୀକ। ଆକାଶର ରଙ୍ଗ ହେଉଛି ନୀଳ, ଇଏ ହେଉଛି ତାର ଯଦି ଅନ୍ୟ ନାଁ ଦେଖିବ ଆକାଶ, ପ୍ରକାଶର ପ୍ରତୀକ। ଗୁରୁତ୍ୱ ହେଲା ପିଲାମାନେ ତୁମେ ଜୀବନକୁ ପ୍ରକାଶିତ କର। ଇନଡାଇରେକ୍ଟଲି ନୀଳ ରଙ୍ଗର ପୋଷାକ ଏହା ତୁମକୁ ନିର୍ଦ୍ଦେଶ ଦେଉଛି ଯେ ତୁମେମାନେ ଜୀବନକୁ ସୁନ୍ଦର ଭାବରେ ପ୍ରକାଶ କର। ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କେମ୍ପୋରୀର ଜିଲ୍ଲା ସମ୍ପାଦକ ଅଶୋକ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତଙ୍କୁ କହିବି ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଠିକ ଭାବରେ ଫଟୋ ଉଠେଇ ଗ୍ରୁପରେ ଏବଂ ଆମର ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି ସ୍କାଉଟ୍ ଗାଇଡ୍ର ସେଥିରେ ପୋଷ୍ଟ କରିବେ ଏବଂ ନିଜ ସ୍କୁଲ, ବ୍ଲକ୍ ଏବଂ ଜିଲ୍ଲାକୁ ମେନ୍ସନ୍ କରିବେ, ଯାହାକି ରାଜ୍ୟସ୍ତରୀୟ ଯେଉଁ ଆମର ମ୍ୟାଗାଜିନ୍ ହେଉଛି ସେଥିରେ ସ୍ଥାନ ପାଇବ। ଏଇ ବର୍ଷ ଯେଉଁ 22-23 ବାଲେଶ୍ୱର ଜିଲ୍ଲାରୁ ରାଜ୍ୟ ପୁରସ୍କାରରେ ଆମ ଜିଲ୍ଲାରୁ 427 ଜଣ ସ୍କାଉଟ୍ ଗାଇଡ୍ ପରୀକ୍ଷା ଦେଇଛନ୍ତି। ଅନଲାଇନ୍ ମାଧ୍ୟମରେ ଥିଓରି ପରୀକ୍ଷା ଦେଇଥିଲେ ଏବଂ January 10 and 11 ଦୁଇ ଦିନ ଧରି ପ୍ରାକ୍ଟିକାଲ କରାଯାଇଥିଲା। ଏହି କ୍ୟାମ୍ପରୀରେ ଜିଲ୍ଲାର 12 ବ୍ଲକର 162 ବିଦ୍ୟାଳୟରୁ ସ୍କାଉଟ୍ ଗାଇଡ୍ସକୁ ମିଶାଇ 801 ଜଣ ଯୋଗ ଦେଇଛନ୍ତି। ତିନି ଦିନ ଧରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ ଇଭେଣ୍ଟ ଅନୁଷ୍ଠିତ ହେବା ସହ 10 ଦିନ ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଲିଡର ଟ୍ରେନର ତଥା ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ତଥା ଜିଲ୍ଲା ତାଲିମ କମିଶନର ସୁଦର୍ଶନ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।